ମୋତେ ପୃଥିବୀର ବହୁତ ଜାଗାରୁ ସମ୍ବର୍ଦ୍ଧନା ମିଳିଛି କିନ୍ତୁ ବେଙ୍ଗଲୁରୁ ମିଳିନଥିଲା ସୋ ସେଥିଲାଗି ମାନେ ମୁଁ ଆପଣମାନଙ୍କୁ ବହୁତ ମାନେ ଧନ୍ୟବାଦ ଦେଉଛି ଆଉ ଦୁଇ ନମ୍ବର କଥା ହେଲା ମୁଁ ଆଉ ଗୋଟେ କୃତଜ୍ଞତା ଜଣେଇବି ମୋର ଯେଉଁ ଗବେଷଣା ଚାଲିଥିଲା ସେଇଥିରେ ମୁଁ ଅଷ୍ଟ୍ରେଲିଆରୁ ଆପଣମାନଙ୍କୁ ତ ଏଇ ସାର୍ଟିଫିକେଟ୍ରେ କହିଲେ ଯେ ମୁଁ ଅଷ୍ଟ୍ରେଲିଆରୁ ପ୍ରଥମେ ପି ଏଚ୍ ଡି କରିକି ଆସିଲି ତାପରେ ଗବେଷଣା ଆରମ୍ଭ କଲି ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ସେତେବେଳେ ସମ୍ବଲପୁର କହିଲେ ଦିଲ୍ଲୀରେ ଆମକୁ କେହି ପଚାରୁନଥିଲେ ସୋ ମୋତେ ଗୋଟେ ମାନେ ଅପରଚୁନିଟି ମିଳିଲା ଯେ ମୋର ସାନ ଭାଇମାନେ ଏଇଠି ତ ସୁନୀଲ ସମସ୍ତେ ଆଗ ମୋର ସାନ ଭାଇ ସେମାନେ ମୋତେ କହିଲେ ଯେ ଆମେ ସେତେବେଳର ଏମ୍ ଏଲ୍ ଏ ଯିଏ ବର୍ତ୍ତମାନ ଏଇଠି ବସିଛନ୍ତି ସୁଭାଷ ପାଣିଗ୍ରାହୀ ତାଙ୍କୁ କହିକରି ଆପଣମାନେ ଗୋଟେ ଚିଠି ଦେଲେ ସୁଭାଷ ସାଙ୍ଗେ ସାଙ୍ଗେ କ'ଣ କଲେ ଗୋଟେ ଚିଠି ଦେବେନ୍ଦ୍ର ପ୍ରଧାନ ଠିକି ଲେଖିଦେଲେ ଯେ ଇଏ ଆମର କିଛି ରିସର୍ଚ୍ଚ କରିବ ଆଉ ତାକୁ ସାହାଯ୍ୟ କରନ୍ତୁ ତାପରେ ମୋତେ ଯେଉଁ ଆଇ ସି ଆର୍ ଯାହା ନେଗ୍ଲେକ୍ଟ କରୁଥିଲା ସେଇଟା ଉଠିଗଲା ଆଉ ସେଇ ମାର୍ଗରେ ମୁଁ ମାନେ ବହୁତ ସାହାଯ୍ୟ ପାଇଲି ଆଜି ଦେବେନ୍ଦ୍ର ପ୍ରଧାନ ତ ଆମ ଗ୍ରହଣରେ ନାହିଁ କିନ୍ତୁ ତାଙ୍କ ସୁପୁତ୍ର ଅଛନ୍ତି ତାଙ୍କୁ କହୁଛି ଆଇ ଏମ୍ ଗ୍ରେଟଫୁଲ୍ ଟୁ ୟୁ ଟୁ ୟୋର୍ ଫାଦର୍ ଆଣ୍ଡ ଆଇ ହୋପ୍ ଦେଟ୍ ଇଟ୍ ୱିଲ୍ କଣ୍ଟିନ୍ୟୁ ୱିଥ୍ ଆସ୍ ଆଣ୍ଡ ନେକ୍ସଟ ଥିଙ୍ଗ ଆଉ ଯେଉଁଟା ମାନେ ଆଉ ଗୋଟେ କଥା କହିବା କଥା ମୋର ଧାନ ଗବେଷଣା ଆଉ ଆମର ବର୍ତ୍ତମାନ ନରେନ୍ଦ୍ର ମୋଦି ସରକାର ସେମାନେ ଚାହୁଁଛନ୍ତି ସେକେଣ୍ଡ ଗ୍ରୀନ୍ ରିଭଲ୍ୟୁସନ୍ ହେଉ ଆଉ ଯେଉଁଥିରେ ପଲ୍ୟୁସନ୍ ଫ୍ରି ମାନେ ଅମଳ କ୍ଷମତା ତା'ର ବଢ଼ିବ ମୁଁ ଅମଳ କ୍ଷମତା ବୃଦ୍ଧି କରିବା ବିଷୟରେ ମୋର ମାନେ ବହୁତ ଅନୁଭୂତି ଅଛି ଆଉ ସେଇ ଅନୁଭୂତି ପ୍ରାୟ କୌଣସି ଲୋକଠାରେ ନାହିଁ ମୋତେ ମାନେ ବହୁତ ସମ୍ମାନ ଏଇଥିଲାଗି ମିଳିଛି ଫିଲିପାଇନ୍ସରୁ ମିଳିଛି ଚାଇନାରୁ ମିଳିଛି ଜାପାନରୁ ମିଳିଛି ଆଉ ଭାରତର ବର୍ଷରୁ ମିଳିଛି କିନ୍ତୁ ଦୁଃଖର କଥା ହେଉଛି ଯେ ମୋର 70 ବର୍ଷ ହୋଇଗଲା ମୋତେ ଆଉ କୌଣସି ପ୍ରକାରର ଗବେଷଣା ପାଇଁ ପ୍ରୋଜେକ୍ଟ ଆପ୍ଲାଏ କରିପାରୁ ନାହିଁ ବିକଜ୍ ୟୁଜିସିର ପଲିସି ହେଲା 70 ବର୍ଷ ଉପରେ କାହାକୁ ଆଉ ପ୍ରୋଜେକ୍ଟ ସବୁ ଦେବେ ନାହିଁ ସୋ ଆପଣଙ୍କୁ ଏତିକି ଅନୁରୋଧ ମୋତେ ଗବେଷଣା ପାଇଁ ଗୋଟେ ମାନେ ଆପ୍ଲିକେସନ୍ ଦିଅନ୍ତୁ ଯେଉଁଟା ଆଇଦର ମୋତେ କଟକରେ ଯେଉଁ ଧାନ ଗବେଷଣା ସଂସ୍ଥା ଅଛି ସେଇଠି ଭର୍ତ୍ତି କରିଦିଅନ୍ତୁ ମୋର ଦରମା ଦରକାର ନାହିଁ ପେନ୍ସନ୍ ବହୁତ ପାଉଛି ଆଜ୍ଞା ଆଉ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ମୋତେ ମାନେ ଦେଖନ୍ତୁ ମୁଁ ସେଇ ଦେଖନ୍ତୁ ମୁଁ ଅଛି ମୋତେ ଆପ୍ଲିକେସନ୍ ମିଳୁ ଏଇ ଦୁଇଟା କେବଳ ଆପଣଙ୍କୁ जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।